श्रोता बंधु नमस्कार। आमर वर्तमान कोविड 19 रो जो विभिन्न प्रकार कार्यक्रम आम आपको शुणी चलो दीर्घ 8-9 मास धरिकी ता भितर अनलॉकिंग प्रक्रिया भी आरंभ हो सारी। यही अवसर में वर्तमान आम जो श्रोता बंधु आपण मैंने अच्छा आम जो अच्छे आमको ये कोविड रो अनलॉकिंग प्रक्रिया बेले विभिन्न सब नियम को मानवा पड़े बोल कि प्रशासन कहते राज्य सरकार भी कहते ये अवसर में आम साक्षात कर प्रोफेसर डॉक्टर नलिनी प्रभा दास एसोसिएट प्रोफेसर अच्छा छाती रोग विशेषज्ञ साक्षात कर सब आम नियम मानवा कथा केमती चलवा कथा आसंता दिन गुडी को देखिकी से लाइन अच्छा आज नमस्कार। नमस्कार वर्तमान मैडम आप आगुरी अनेक थर कहते हैं हेलो डॉक्टर कार्यक्रम वर्तमान जो परिस्थिति अवश्य गंजाम जिले में कहुच्च वर्तमान कमी कमी आसला जिला प्रशासन रिपोर्ट अनुसार संक्रमण संख्या कमुची गंजाम मॉडल को विभिन्न राज्य अंचल आपणी आपर बहुत कर्तव्य निष्ठा से यही अवसर में कौन सब आख्या रखिकी आगर नीति नियम मानवा कही कौन सब नीति नियम मानवा कथा केमी कौन कर विशेष करके मास्क को सोशल डिस्टेंस को सैनिटाइजेशन दिखा मत दया पूर्वक आज्ञा आज्ञा वर्तमान परिस्थिति अनलॉक हो सारे आम भावी ना ना आमर ठारू कोरोना चली जाइए बोली एक्चुअली आम से जो तीनो जिनस एसएमएस कौ जो सोशल डिस्टेंसिंग मास्क आमर सानिटाइजर ये तीनो मूल मंत्र को आम धरी रखा उचित एबे आमर अनलॉक हो जाए आमर सब आर्थिक जो अवस्था अच्छी सुधार निहाती दरकार दीर्घ समय हो लॉकिंग पीरियड ये सब भितर अन्यान जो माने सब वर्गर लोक मैंने से माने भी सफर अनलॉकिंग आमर दरकार किंतु आमे भूली जीवा ना आमर कोरोना टा नाही बोली माने वर्तमान आमे से तीनो मूल मंत्र जो एसएमएस कहले आमे ताकु निहाती भाव मानवा दरकार आम भावानी आम तो कोरोना चल जाए से आम मास्क पिंधानी कि सोशल डिस्टेंसिंग रखानी आम आगे सब पूजा आसूरी आम सब जिन गुडा निहाती मानवा दरकार कहीं गुडाक न मानवा आम जब एकाठी हवा पुणी आउ थे से जिन न मानवा गोटे कथा पचार जो नीति नियम आपते धरतु मास्क केमती पिंधे सोशल डिस्टेंसिंग केमती कर मास्क पिंधा कथा आम जो कौच मास्क पिंधा कथा जो मैंने साधारण लोक अच्छा से मैंने जो अच्छी थ्री लेयर मास्क सर्जिकल मास्क कहते पिंधिले भी यथेष कि नहले भी आम जो आगर कही रुमाल कि घर या पिंधा कि प्रत्येक दिन आम सफा करवा सफा करके खरारे सुखले से जहां भी भूताणु मानते आम एम रहा कथा आम लक्ष्य रहा कथा नाक आटी एटा जमी संपूर्ण भाव बंद हो सो दैट आम भी इनफेक्शन थी अन्य मानक व्यापनी बाहर जो भी आसो आम से ग्रहण भी कर ना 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 दिन तो मैंने आपत जिते बाहर को जाऊँ जब एक्सपोजर होने कौन लोक सहित कथबार्ता होते आम निवा दरकार घर भितर रही भितर आमर जब किए आम घर भितर अच्छा रोगी अच्छा एवं तो होम आइसोलेसन कर समस्त को तो सेन्टर को वयस्क लोक अच्छा से समय आम घर पिंधा दरकार ना घर पिंधार आवश्यकता तो एत आम जो बाहर को जाऊे क्या आम जानने बाहर आम क्या संस्पर्श से लोक को कोविड अच्छी ना ना से बाहर को गले निहाती भाव पिंधा दरकार सानिटाइजेशन कथा से भी एक प्रकार आम जब पारच तो हाथ में ग्लोवस आम व्यवहार करटाइजर लगे से नष्ट हम जहाँ भूताणु थी जीवाणु थी जदि आम ग्लोवस आम बार बार पाऊनी कि
ସେଟା ଲ୍ୟାକିଂ ରହୁଛି ଆଜ୍ଞା, ତାହେଲେ ଆମେ ସାନିଟାଇଜର ତ ବ୍ୟବହାର କରିବା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ମୁଁ ଏତିକି କହିବି, ଯଦି ସାନିଟାଇଜର ବି ତାଙ୍କ ପାଇଁ ବୋଲି ସୁବିଧାରେ ମିଳୁନି, ତାହେଲେ ଆମେ ଯେକୌଣସି ସାବୁନରେ ମଧ୍ୟ ଆମେ ବାର ବାର କରି ହାତ ମତଲବ ଆମେ ଯଦି କୌଣସି କଣ୍ଟାକ୍ଟରେ ଆସୁଛେ ବା ଆମକୁ ଲାଗୁଛି ଆମେ ଯୋଉଠିକି ଯାଉଛେ ସେଠି ଧରନ୍ତୁ ଆମେ ପରିବା କିଣିବାକୁ ଗଲେ ବାହାରକୁ କିଛି ମାର୍କେଟିଂ କରିବାକୁ ଗଲେ, ଆସିଲା ପରେ ମଧ୍ୟ ଆମେ ସାଧାରଣ ସାବୁନରେ ତାର ବି ନିୟମ ଅଛି ଆମେ କେମିତି କରିବା ସାବୁନଟା ଭଲ କିରି ଲଗେଇବା, ଲିକ୍ୱିଡ ସାବୁନ ହେଇଥିଲେ ଆମେ ତାକୁ ନେବା, ତାକୁ ଭଲ କି ହାତରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଘଷିବା, ନଖ ଅଗ ତାରେ ଆମର ଯୋଉ ପାପୁଲିରେ ନେଇ ସାରିଲା ପରେ ନଖ ଅଗ ଗୁଡାକ ଘଷିବା, ପାପୁଲି ସହିତ ଯୋଉ ଆଙ୍ଗୁଠି ସନ୍ଧି ଗୁଡାକ ତାକୁ ଘଷିବା, ଦେନ୍ ତାର ଯୋଉ ଭିତର ପଟ ବାହାର ପଟ ଆମ ହାତର ସେଗୁଡାକୁ ଭଲ ଭାବେ ଘଷିକି ପାଣିରେ ଭଲ ଭାବରେ ଧୋଇଲେ ମଧ୍ୟ ସେଇଟା ସାନିଟାଇଜର ଭଳିଆ ମଧ୍ୟ କାମ କରିବ, କାରଣ ସାଧାରଣ ଲୋକ ଯେମାନେ ସମସ୍ତେ ପାଉନାହାନ୍ତି ସାନିଟାଇଜର, ସେମାନଙ୍କୁ ଆମେ ଆଉ ଯେକୌଣସି ଗୋଟେ ଉପାୟରେ ବି ତ ରକ୍ଷା କରିବା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ସୋସିଆଲ ଡିଷ୍ଟାନ୍ସିଂ ଆମେ ମିନିମମ ରଖିବା 2 ମିଟର ଦୂରତା ରଖିବାକୁ ପଡିବ ଆମକୁ, ଏବେ ବି ଆମକୁ ମାନିବାକୁ ପଡିବ, ଏବେ ପରିସ୍ଥିତିରେ ଯଦି କୌଣସି ପ୍ରକାର କାହାର ମୃତ୍ୟୁ ହେଇଗଲା କିମ୍ବା ଅନ୍ୟ କୌଣସି ଆମେ ଏବେ ପୂଜା ଋତୁ ଆସୁଛି ତ ଆମେ ପୂଜାରେ ସମସ୍ତେ ଏକାଠି ଯୋଉ ହେବା ସେଇଟା ମଧ୍ୟ ଆମେ ମିନିମମ 2 ମିଟର ଦୂରତା ରଖିବା ନିହାତି ଭାବରେ ଦରକାର, ସେଗୁଡାକ ଯଦି ଆମେ ନ ରଖିବା ଇନଫେକ୍ସନର ଚାନ୍ସ ମଧ୍ୟ ରହୁଛି। ଏଠି ଗୋଟେ କଥା ଅଛି, ବର୍ତ୍ତମାନ ଯେହେତୁ ଆପଣମାନେ ବିଶେଷଜ୍ଞମାନେ କାମ କରୁଛନ୍ତି ସାରା ପୃଥିବୀରେ ଏବଂ ଡାକ୍ତରମାନେ ତାଙ୍କ ସହିତ ବିଭିନ୍ନ ପ୍ରକାର ବିଶେଷଜ୍ଞ ଅଛନ୍ତି, ଏବେ ଯୋଉ ବର୍ତ୍ତମାନ ସ୍ଥିତି ଯୋଉ କୁହାଯାଉଛି କରୋନାର ଯେମିତି ଥିଲା ଧୀରେ ଧୀରେ କମିବାରେ ଆରମ୍ଭ ହୋଇଛି ସଂକ୍ରମଣ ପ୍ରକ୍ରିୟା, ସେଇଟାକୁ ସାଧାରଣ ଲୋକ କୋଉ ନଜରରେ ନେବେ, ମାନେ କମିବା ବୋଲି ଭାବିବେ ନା ତା ସହିତ ତାଳ ଦେଇ ଆଗକୁ ଯିବେ, କେମିତି କଣ କରିବେ? ନାଇଁ ବର୍ତ୍ତମାନ ମଧ୍ୟ ଏବେ ଦେଖାଯାଉଛି ରି ଇନଫେକ୍ସନ ମଧ୍ୟ ହଉଛି, ସେଥିପାଇଁ କମୁଛି, ଯଦି ଆମର ଯୋଉ ଆକ୍ଟିଭ କେସ୍ ଗୁଡ଼ା ଯଦି କମୁଛି ସେଇଟା ଆମେ ଧନ୍ୟବାଦ ଦେବା ଆମର ସାଧାରଣ ଲୋକମାନଙ୍କ ପାଇଁ, ଯୋଉମାନେ କି ମୁଁ ଭାବୁଛି ସେମାନେ ଏଇ 3 ପ୍ରକାର ଜିନିଷ କିଛିଟା ମାତ୍ରାରେ ସେମାନେ ମାନୁଛନ୍ତି, ସେଇଥିପାଇଁ ଆମର ଯୋଉ ଲୋଡ଼ଟା ଅଛି ସେଟା ଆକ୍ଟିଭ କେସ୍ ଗୁଡା କମୁଛି, କିନ୍ତୁ ଫିର୍ ବି ଏରା ରି ଇନଫେକ୍ସନ ମଧ୍ୟ ହଉଛି, ସେଥିପାଇଁ ବୋଲି ଆମେ ସତର୍କ ରହିବା ନିହାତି ଜରୁରୀ ଟିଲ୍ ଆମର କିଛି ଗୋଟେ ପୋଟେଣ୍ଟ ଭ୍ୟାକ୍ସିନ ବାହାରିଲା ପର୍ଯ୍ୟନ୍ତ, ଯୋଉଟା କି ଆମେ ମେଡିକାଲ ଟର୍ମରେ ଆମେ କହିବା ଯେ ସେଇଟା ବ୍ୟବହାର କରିବା ଦ୍ୱାରା ହିଁ ଆମର ଭ୍ୟାକ୍ସିନରେ ଆମେ ପ୍ରୋଫାଲାକ୍ସିସ୍ ପାଇବା ନ୍ୟାଚୁରାଲି, ସେଇଟା ଆମର ଭ୍ୟାକ୍ସିନଟା ଥାର୍ଡ ଫେଜ୍ ଗୁଡା ମଧ୍ୟ ହେବାରେ ଲାଗିଛି, ସେଥିପାଇଁ ଆମେ ଆଶା କରୁଛୁ ଆମର ଏଇ 2020 ଫାର୍ଷ୍ଟ ଯୋଉ ଅଛି ଟ୍ରାଇମେଷ୍ଟର ସେଇ ସମୟରେ ହୁଏତ ଆସିଯାଇପାରେ ପ୍ରପର୍ଲି ସମସ୍ତଙ୍କ ପାଇଁ ଆଭେଲେବୁଲ ହେଇଯାଇପାରେ, ସେଥିପାଇଁ ସେଇ ସମୟ ପର୍ଯ୍ୟନ୍ତ ତ ଆମକୁ ହିସାବରେ ଆପଣ କହୁଛନ୍ତି ସେ ଭ୍ୟାକ୍ସିନ ଆସିଲା ପର୍ଯ୍ୟନ୍ତ ଆମକୁ ଖାଲି ଡିଷ୍ଟାନ୍ସିଂ ନୁହଁ, ସେ 3 ଭ୍ୟାକ୍ସିନ ଆସିଲା ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ ନିହାତି ଭାବରେ କରିବାକୁ ପଡିବ, ଏଇ 3 ଜିନିଷକୁ ଆଖି ଆଗରେ ରଖିକି। ଆଉ ଯୋଉ ଆମର ବିଭିନ୍ନ ଭାଇ ଭଉଣୀ ମାନେ କୋହଳ ବୋଲି ଭାବିକି ଟିକେ ଢିଲା ହେଇଯାଉଛନ୍ତି ସେଟା ଜମାରୁ ନା, ସେଟା ଜମାରୁ ଉଚିତ ନୁହଁ, ଆମେ ସେମିତି ଢିଲା ମାରିବା କଥା ନୁହଁ, ବା ଆମର ଚାଲିଗଲା ଆମର ତ କେସ୍ ଲୋଡ ଦେଖୁଛେ ଏବଂ ଯେତେବେଳେ ଟିଭିରେ କହିଦେଉଛି ହଁ ଆଜି ଏଇ ଜିଲ୍ଲାର ଏତିକି ହେଲା ସେତିକି ହେଲା, ସେଗୁଡା ଭାବିବା ଉଚିତ ନୁହଁ, କାରଣ ଆପଣ ନିଜେ ଦେଖିଥିବେ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ମଧ୍ୟ ଆମ ନିଜ ଗଞ୍ଜାମ ଜିଲ୍ଲାର ମଧ୍ୟ ବହୁତ କେସ୍ ବଢି ଯାଇଥିଲା ରେଦର ଦେନ ଅନ୍ୟ ଜିଲ୍ଲାର, ବର୍ତ୍ତମାନ ଆମେ ଦେଖୁଛେ ଅନ୍ୟ ଜିଲ୍ଲାରେ ସେଟା ବଢିଯାଇଛି ଆମର କମିଯାଇଛି ଥ୍ୟାଙ୍କସ୍ ଟୁ ଆୱାର ଜିଲ୍ଲା ବାସୀ ମାନଙ୍କ ପାଇଁ ବୋଲି, ସେଥିପାଇଁ ଆମେ ଯଦି ତାକୁ ପ୍ରପର୍ଲି ପାଳନ କରିବା ନିହାତି ଦରକାର ସେଟା ପାଳନ କରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ଯିଏ ଥିଲେ ଆସୋସିଏଟ୍ ପ୍ରଫେସର ଛାତି ରୋଗ ବିଶେଷଜ୍ଞ ମହାରାଜା କୃଷ୍ଣ ଗଜପତି ମେଡିକାଲ କଲେଜର ଡକ୍ଟର ନଳିନୀ ପ୍ରଭା ଦାସ, ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ନମସ୍କାର। ଧନ୍ୟବାଦ, ନମସ୍କାର।